ନ୍ୟୁଜ୍ ଟାଇମ୍ରେ ନଜର ପକାଇବା ଟପ୍ ଟେନ୍ ଖବର ଉପରେ। ଆରପାରିରେ ସିନେମା ଓ ଗଣମାଧ୍ୟମ ଜଗତର ବେତାଜ ବାଦଶାହ ପଦ୍ମବିଭୂଷଣ ରାମୋଜି ରାଓ ହାଇଦ୍ରାବାଦ ସ୍ଥିତ ଫିଲ୍ମ ସିଟି ମୁଖ୍ୟାଳୟରେ ଶେଷ ଦର୍ଶନ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ, ଆନ୍ଧ୍ରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଓ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସମେତ ଶୁଭେଚ୍ଛୁ ପ୍ରଶଂସକ କର୍ମଚାରୀ ଦେଲେ ଶ୍ରଦ୍ଧାଞ୍ଜଳି। ଇନାଡୁ ଇଟିଭି ନେଟୱାର୍କ ପ୍ରତିଷ୍ଠାତା ରାମୋଜି ରାଓଙ୍କ ବିୟୋଗରେ ଦେଶବ୍ୟାପୀ ବିଭିନ୍ନ ମହଲରେ ଶୋକ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ଭେଟରାନ୍ ନେତା ଓ ସିନେ ତାରକା ଜଣାଇଲେ ଶ୍ରଦ୍ଧାଞ୍ଜଳି, ମନେ ପକାଇଲେ ଫିଲ୍ମ ଓ ମିଡିଆ ଜଗତ ପ୍ରତି ତାଙ୍କ ଅବଦାନ। ପଦ୍ମ ଧରିଲେ ପୂର୍ବତନ ସାଂସଦ ପ୍ରସନ୍ନ ପାଠଶାଣୀ, ଦିଲ୍ଲୀରେ ପାର୍ଟି ଅଫିସରେ ବିଜେପିରେ ଯୋଗଦାନ, ଚଳିତଥର ବିଜେଡିରୁ ଟିକେଟ୍ ମିଳିନଥିବାରୁ ଅସନ୍ତୋଷ ଥିବା ନେଇ ଚର୍ଚ୍ଚା। କିଏ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ? 10ରେ ବିଜେପି ବିଧାୟକ ଦଳ ବୈଠକ, ଦିଲ୍ଲୀରୁ ବିଜେପି ବିଧାୟକଙ୍କୁ ଆସିଲା ଡକରା, ଖୁବ୍ ଶୀଘ୍ର ବାଜିବ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁରେ ମୋହର। ପରାଜୟ ପରେ ନବୀନଙ୍କ ପ୍ରତିକ୍ରିୟା, ବାରମ୍ବାର ସୁଯୋଗ ପାଇଁ ରାଜ୍ୟବାସୀଙ୍କୁ ଜଣାଇଲେ କୃତଜ୍ଞତା, କହିଲେ ପାଣ୍ଡିଆନଙ୍କୁ ସମାଲୋଚନା ଦୁର୍ଭାଗ୍ୟଜନକ। ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ସ୍ୱାଭାବିକ ସମୟର 4 ଦିନ ପୂର୍ବରୁ ରାଜ୍ୟରେ ପ୍ରବେଶ, ମାଲକାନଗିରିର ଅଧିକାଂଶ ଅଞ୍ଚଳରେ ସକ୍ରିୟ ଥିବା ସୂଚନା ଦେଲା ପାଣିପାଗ ବିଭାଗ। ବରିଷ୍ଠ ଆଇପିଏସ୍ ଡିଏସ୍ କୋଟେଙ୍କୁ ଆଶ୍ୱସ୍ତି, ତାଙ୍କ ଉପରୁ ନିଲମ୍ବନ ଆଦେଶ ହଟାଇଲେ ନିର୍ବାଚନ କମିଶନର, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କୁ ରିପୋର୍ଟ କରିବାକୁ କୋଟେଙ୍କୁ ନିର୍ଦ୍ଦେଶ। ସେପଟେ ଆଇପିଏସ୍ ଆଶିଷ ସିଂଙ୍କ ଉପରେ ନିର୍ବାଚନ କମିଶନଙ୍କ ଛାଟ, ମିଛରେ ଛୁଟି ନେଇଥିବା କହି କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଲେ ଇସି। ଆଶିଷ ଶାରୀରିକ ମାନସିକ ଭାବେ ସୁସ୍ଥ ଥିବା ଭୁବନେଶ୍ୱର ଏମ୍ସ ଡାକ୍ତର ବୋର୍ଡ ଦେଲେ ରିପୋର୍ଟ। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର, ରାଜ୍ୟରେ ଖୋଲିବ ଆଉ 3 ଭେଷଜ ମହାବିଦ୍ୟାଳୟ, 2030 ସୁଦ୍ଧା ଓଡ଼ିଶା ହେବ ବଳକା ଡାକ୍ତର ରାଜ୍ୟ, ଶିକ୍ଷା ସହିତ ଗବେଷଣାକୁ ମଧ୍ୟ ଅଗ୍ରାଧିକାର ଦିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗର ସୂଚନା। ଜୁଲାଇ 2ରୁ ଆରମ୍ଭ ହେବ ଅଗ୍ନିବୀରରେ ଭର୍ତ୍ତି କାର୍ଯ୍ୟକ୍ରମ, ଭାରତୀୟ ସେନାରେ ଭର୍ତ୍ତି ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଜୋରଦାର, ରଙ୍ଗେଇଲୁଣ୍ଡାରେ ଜୁଲାଇ 2ରୁ 6 ପର୍ଯ୍ୟନ୍ତ ଭାରତୀୟ ସ୍ଥଳସେନା ପାଇଁ ଚୟନ କାର୍ଯ୍ୟକ୍ରମ। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ www.etvbharat.com।